NEET-ର ଏକ୍ଜାମ୍ ପ୍ରଥମ ଥର କରି କଟକ ଜିଲ୍ଲାର ଡକ୍ଟର ଦେବ ମହାନ୍ତି ପବ୍ଲିକ୍ ସ୍କୁଲରେ ହେଇଛି। ଗ୍ରାମାଞ୍ଚଳରେ ଏ ପ୍ରଥମ ସ୍କୁଲ ଭାବରେ ଏବଂ ଏ ସ୍କୁଲରେ ମଧ୍ୟ ପ୍ରଥମ ଥର କରି NEET-ର ଏକ୍ଜାମ୍ ହେବାକୁ ଯାଉଛି। ଆପଣ ଦେଖୁଥିବେ ପୁରା ଲମ୍ବା ଲାଇନ୍ ଅଛି, ପିଲାମାନେ ଧାଡ଼ିରେ ଠିଆ ହେଇଛନ୍ତି। କୋଭିଡ଼୍ର ଯେହେତୁ ସମୟ ରହିଛି, କୋଭିଡ଼୍ର ଯାହା ଯାହା ନିୟମ ରହିଛି ଏବଂ NEET-ର ଏକ୍ଜାମ୍ କର୍ତ୍ତୃପକ୍ଷ ମଧ୍ୟ କୋଭିଡ଼୍ର ନିୟମ ଯାହା ରଖିଛନ୍ତି ସେ ସବୁ ନିୟମ ପାଳନ କରାଯାଇ ପରୀକ୍ଷା ଏବେ ଆରମ୍ଭ ହେଉଛି। ପିଲାମାନେ ପୁରା ଧାଡ଼ିରେ ଠିଆ ହେଇଛନ୍ତି। ଯେହେତୁ 300 ପିଲା ଏଠି ଏକ୍ଜାମ୍ ଦେବେ, ପ୍ରଥମ ପର୍ଯ୍ୟାୟରେ ସ୍କୁଲ ପକ୍ଷରୁ 75 ଜଣ ପିଲା ଠିଆ ହେଇଛନ୍ତି, ତାଙ୍କ ନାଁ ଡକାଯାଉଛି। ଏବଂ ଏଠୁ ପାଖାପାଖି 300 ଦୂରରେ କାଉନସିଲିଂ ସେଣ୍ଟର ରହିଛି, ଯେଉଁଠିକି ପିଲାମାନେ ତାଙ୍କ ଗାର୍ଡିଆନମାନେ ଅଛନ୍ତି। ତାଙ୍କୁ 75 ଲେଖା ତାଙ୍କୁ ଛଡ଼ାଯାଉଛି ରୋରେ। ଏବଂ ଆପଣ ଦେଖୁଥିବେ ଯେଉଁ ରୋ କରାଯାଇଛି ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ୍ କରାଯାଇଛି ଏବଂ ଦୌଡ଼ି ମଧ୍ୟ ବନ୍ଧା ହେଇଛି। ପିଲାମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇଛି ଏବଂ ସେମାନଙ୍କର ଗୋଲେଇ ମଧ୍ୟ ହେଇଛି। ଆପଣ ଦେଖୁଥିବେ ସମସ୍ତେ ଗୋଲେଇ ଭିତରେ ଠିଆ ହେଇଛନ୍ତି। ମୁଁ କଟକରୁ ଆସିଛି ଆଉ ହଁ, ପ୍ରିପାରେସନ୍ ବହୁତ ଭଲ ଅଛି। କୋଭିଡ଼ ପାଇଁ ସୋସିଆଲ ଡିଷ୍ଟାନ୍ସିଂ ପୁରା ମେଣ୍ଟେନ୍ ହେଇକି ଅଛି ଆଉ ହଁ, ସେମିତି ପ୍ରିପେୟାର ଅଛି, ଚଳିବ। ପ୍ରିପାରେସନ୍ ତ ଭଲ ଚାଲିଛି, ଏବେ ଦେଖିବା କ୍ୱେଶ୍ଚନ୍ କେମିତି ଆସୁଛି। ଆଉ କରୋନା ପାଇଁ ତ ଏମିତି ପ୍ରିପେୟାର ଆମେ କରୁଛୁ, ଏମିତି ସୋସିଆଲ ଡିଷ୍ଟାନ୍ସିଂ ତ ଏବେ ମେଣ୍ଟେନ୍ ହେଉଛି। ଦେଖିବା ଏବେ କ୍ୱେଶ୍ଚନ୍ ଲେବଲ୍ କେମିତି ଆସୁଛି ଆଉ କେମିତି କରିବା। ଫିଟନେସ୍ ତ ଟିକେ ଟିକେ ଅଛି, ଦେଖିବା ଏମିତି କେମିତି ଏକ୍ଜାମ୍ ହେଉଛି ଆଉ। ଏଇଟା ଫାର୍ଷ୍ଟ ଆଟେମ୍ପ୍ଟ ଅଛି ନିଟ୍ର, ଦେଖିବା କେମିତି ହେଉଛି। ଆମେ ଷ୍ଟାର୍ଟିଂ ହେଲ୍ପ ଡେସ୍କ ପାଖରେ ଆମେ ସାନିଟାଇଜ୍ ପିଲାଙ୍କୁ କରୁଛୁ, ତାପରେ ଆମର ମେନ୍ ଏଣ୍ଟ୍ରାନ୍ସ ପାଖରେ ମଧ୍ୟ ସାନିଟାଇଜ୍ କରିକି ତାଙ୍କୁ ଗ୍ଲୋଭ୍ସ ଆଣ୍ଡ ମାସ୍କ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ପୁରା କୋଭିଡ଼୍ର ଗାଇଡ଼ଲାଇନ୍ସକୁ ଆମେ ଫଲୋ କରୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି। ତାପରେ ଥର୍ମାଲ୍ ଗନ୍ରେ ମଧ୍ୟ ଆମେ ତାଙ୍କର ଟେମ୍ପରେଚର୍ ମେଣ୍ଟେନ୍ କରୁଛୁ, ଦେଖୁଛୁ ଯେଉଁମାନଙ୍କର ସେମିତି ସସ୍ପେକ୍ଟେଡ୍ କେସେସ୍ ହେଉଛି ସେମାନଙ୍କୁ ସେମାନଙ୍କୁ ଆଜ୍ ଫର୍ ନିଟ୍ NET ଇନ୍ଷ୍ଟ୍ରକ୍ସନ୍ ହିସାବରେ ସେମାନଙ୍କୁ ଆଜି ମଧ୍ୟ ଏକ୍ଜାମ୍ ଦେବାକୁ ଦିଆଯିବ ନାହିଁ, ଯେଉଁମାନେ କୋଭିଡ଼୍ ପଜିଟିଭ୍ କେସେସ୍ ଅଛନ୍ତି। ଆମେ କେବଳ ସୋସିଆଲ୍ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା ପାଇଁକି ଆମେ ଏ ପ୍ରକାର ସିଷ୍ଟମ୍ କରିଛୁ ଯେ ଗାର୍ଲସ୍ ଗୋଟେ ରୋରେ ଯିବେ, ବଏଜ୍ ଗୋଟେ ରୋରେ ଯିବେ, ଆଉ ସେଠି ଗଲାପରେ ଆମେ ଥର୍ମାଲ୍ ସ୍କ୍ରିନିଂରେ ତାଙ୍କର ଥର୍ମାଲ୍ ଗନ୍ ଦ୍ୱାରା ତାଙ୍କର ଟେମ୍ପରେଚର୍ ଚେକ୍ କରୁଛୁ, ତାପରେ ତାଙ୍କୁ ସେଠି ମଧ୍ୟ ଆମେ ସାନିଟାଇଜ୍ କରୁଛୁ, ଆଉ ତାପରେ ରେଜିଷ୍ଟ୍ରେସନ୍ ହେଉଛି। ରେଜିଷ୍ଟ୍ରେସନ୍ ପରେ ଆମେ ପିଲାଙ୍କୁ ପୁଣି ତାଙ୍କ ହଲ୍କୁ ଆମେ ପଠାଉଛୁ। ୱେଟ୍ ଫର୍ ସମସ୍ତ ପ୍ରକାର କୋଭିଡ଼୍ ଆଉ ଏବଂ NTA ଯାହା ଯାହା ଗାଇଡ଼ଲାଇନ୍ ଅଛି ସମସ୍ତଙ୍କୁ ଷ୍ଟ୍ରିକ୍ଟଲି ଫଲୋ କରାହେଇଛି। ସେମାନେ ଅବଜର୍ଭର୍ ଆସିଥିଲେ, ସେମାନେ ବି ଓଭର୍ ସାଟିସ୍ଫାଏ ଯେ ଆମର ଯାହା ହଉ ସମସ୍ତ ଗୋଟେ ଗ୍ରାମାଞ୍ଚଳ ଭିତ୍ତିକ ସ୍କୁଲରେ ଏତେ ପ୍ରକାର ସମସ୍ତ କୋଭିଡ଼୍ କଟକଣା ସତ୍ତ୍ୱେ ଏମାନେ ଆମେମାନେ ସଫଳ ଭାବେ ଆୟୋଜନ କରିପାରିଛୁ। ସେଥିପାଇଁ ଆମ ସମସ୍ତଙ୍କର ଗ୍ରାମବାସୀମାନଙ୍କ ତରଫରୁ ଆମକୁ ସମସ୍ତ ସହଯୋଗ ଦିଆହେଇଛି। ବିଓ ମାନେ ବ୍ଲକ୍ ଏଜୁକେସନ୍ ଅଫିସର, ଫାୟାର୍ ଅଫିସର, ପୋଲିସ ପ୍ରଶାସନ, ମେଡ଼ିକାଲ ପ୍ରଶାସନ, ତଥା ଆମର ଡକ୍ଟର ଦେବ ମହାନ୍ତିଙ୍କ ସବୁବେଳେ ମାନେ ଆଡ଼ଭାଇସ୍, ଟ୍ରଷ୍ଟିମାନଙ୍କର ଉପଦେଶ, ତଥାପି ସମସ୍ତମାନଙ୍କର ସହଯୋଗରେ ଆମେ ବର୍ତ୍ତମାନ 300 ପିଲା ଅଛନ୍ତି, କେତେ ଫେଜ୍ରେ ଭିତରକୁ ନେବେ, କେମିତି କ'ଣ ତା ଭିତରେ ସୁରକ୍ଷା? 300 ପିଲାରେ ଆମର ତିନିଟା ସ୍ତରୀୟ ଷ୍ଟେଜ୍ରେ ଆମେ ପିଲାଙ୍କୁ ପ୍ରବେଶ କରିବା ପାଇଁ ସୁଯୋଗ ଦେବୁ। ତେଣୁ ସେମାନେ ସବୁ ମାନେ ସୋସିଆଲ୍ ଡିଷ୍ଟାନ୍ସ ସମସ୍ତଙ୍କୁ ମେଣ୍ଟେନ୍ କରିକିରି ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ।